ଓମ୍ ବାବା କାମେଶ୍ୱର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ବିକା ଷ୍ଟଡିକୁ। ପିଲାମାନେ, ଏହା ପୂର୍ବ ଅଧ୍ୟାୟରେ ବା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପଞ୍ଚମ ଶ୍ରେଣୀର ବାୟୁ। ବାୟୁର ଦୁଇଟି ଭିଡ଼ିଓରେ ବା ଦୁଇଟି ପାର୍ଟରେ ଆମେ ସମ୍ପୂର୍ଣ୍ଣ ବାୟୁ ବିଷୟକୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କୋଉ ବିଷୟରେ ନା ତୃତୀୟ ଏକକ ପରୀକ୍ଷା ପାଇଁ, ପଞ୍ଚମ ଶ୍ରେଣୀ ଶିଶୁ ମନ୍ଦିରର ତୃତୀୟ ଏକକ ପରୀକ୍ଷା ପାଇଁ କିଛି ପ୍ରଶ୍ନ ବା ବିଷୟ ଆଧାରିତ କିଛି ପ୍ରଶ୍ନ। କୋଉ ବିଷୟ ନା ବାୟୁ ବିଷୟ। ଏଇ ତୃତୀୟ ଏକକ ପରୀକ୍ଷାରେ ପିଲାମାନେ ତୁମର ପଢିବ କଣ ନା ଏକ ନମ୍ବରିଆ, ଦୁଇ ନମ୍ବରିଆ ପ୍ରଶ୍ନ। ବିଶେଷ କରି ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଆମର ଏ ଭିଡ଼ିଓଟି ଅଛି। ତ କଣ ଅଛି ନା କେବଳ ଏକ ନମ୍ବରିଆ, ଦୁଇ ନମ୍ବରିଆ ପ୍ରଶ୍ନ ପଡିବ। ଯଦି ଏକ ନମ୍ବରିଆ, ଦୁଇ ନମ୍ବରିଆ ପ୍ରଶ୍ନ ପଡୁଛି, ତ ସେଇ ପ୍ରଶ୍ନରେ ଆମେ ଲଙ୍ଗ କୋଶ୍ଚିନ୍ ଅଭ୍ୟାସ ନ କରି କେବଳ ସର୍ଟ କୋଶ୍ଚିନ୍ ହିଁ ଅଭ୍ୟାସ କରିବା। ଅର୍ଥାତ୍ ଯେମିତି ଧର ତମର ପରୀକ୍ଷାରେ କିଛି ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡିବ, କିଛି ଠିକ ଭୁଲ ପଡିବ, କିଛି ସ୍ତମ୍ଭ ବେଳନ ପଡିପାରେ, କିମ୍ବା ଦୁଇ ନମ୍ବରିଆ ପ୍ରଶ୍ନ, ଏହାର ଉପଯୋଗିତା ଲେଖ, ଏଇଟା ଆମର ଅଛି ବୋଲି ପରୀକ୍ଷା ଦର୍ଶାଅ ଦୁଇ ନମ୍ବରିଆ ପ୍ରଶ୍ନରେ, ବା କୌଣସି ଚିତ୍ର ମାଧ୍ୟମରେ ବାୟୁର ଉପାଦାନ ପରିମାଣ ଦର୍ଶାଅ, ବା ଆମର ରହିଲା ଏକ ନମ୍ବର ପ୍ରଶ୍ନ ଆଉ କିଛି ପଡିପାରିବ କଣ ନା ପୂର୍ବପଦ ଦେଖି ପରପଦର, ପୂର୍ବପଦର ସମ୍ପର୍କ ଅନୁସାରେ ପରପଦ ନିର୍ଣ୍ଣୟ କର। ତ ଏଇଭଳି କିଛି ପ୍ରଶ୍ନ ଆମର ପଡିବ। ଧର ଧର ଆମର ଶୂନ୍ୟ ସ୍ଥାନ ପୂରଣ କରି ପଡିଲା ବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆମର ଧର ଦେଇଥିବ ଅମ୍ଳଜାନ, ଧର ଆମେ ଦେଇଥିବ ଡ୍ୟାସ୍ ଜଳିବାରେ ସାହାଯ୍ୟ କରେ। ଆମର ଅପସନ ଥିବ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। କୋଉଟା ନା ଅମ୍ଳଜାନ ଜଳିବାରେ ସାହାଯ୍ୟ। ଧର ମୁଁ କହିବି ଡ୍ୟାସ୍ ଡାଲି ଜାତୀୟ ଗଛର ମୂଳରେ ଥାଏ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ଆମେ ଲେଖିଦେବା କଣ ନା ଯବକ୍ଷାରଜାନ। ଧର ପଡିବ ଆମର ଡ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। କଣ ଲେଖିବା ନା ଅଙ୍ଗାରକାମ୍ଳ। ତ ଆମର ପଡିବ ବାୟୁରେ ଥିବା ଡ୍ୟାସ୍ ବରଫ ବା ଥଣ୍ଡା ପାଣି ସଂସ୍ପର୍ଶରେ ଆସି ଜଳବିନ୍ଦୁ ଆକାରର ଜଳବିନ୍ଦୁର ଆକାର ଧାରଣ କରେ। କିଏ ନା ଜଳୀୟ ବାଷ୍ପ। ଧର ଆମର ପଡିବ ବାୟୁରେ ଯବକ୍ଷାରଜାନର ଭାଗ ଡ୍ୟାସ୍ 78 ଶତକଡ଼ା, 21 ଶତକଡ଼ା, 1 ଶତକଡ଼ା, 50 ଶତକଡ଼ା। କୋଉଟା ଠିକ ନା 78 ଶତକଡ଼ା ଲେଖିଦବା, 78 ଶତକଡ଼ା ଲେଖିଦବା। ତ ସେଇଭଳି ଆମର ଆସିବ ବାୟୁରେ କେଉଁ ଗ୍ୟାସ୍ ବା ଡ୍ୟାସ୍ ଗ୍ୟାସ୍ 21 ଶତକଡ଼ା ରହିଛି। ଆମେ କଣ କରିବା? ଦେଖିଦବା ବାୟୁରେ ଅମ୍ଳଜାନ 21 ଶତକଡ଼ା ରହିଛି। ତ ଏଇଭଳି ଆମର ବିଭିନ୍ନ ଶବ୍ଦ ଶୂନ୍ୟ ସ୍ଥାନ ପୂରଣ ପଡ଼ିପାରେ, ଠିକ ଭୁଲ ମଧ୍ୟ ପଡ଼ିପାରେ। କଣ ନା ମୁଁ କହିବି ବାୟୁରେ ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଆଦି 21 ଶତକଡ଼ା ଭାଗ ରହିଛି, ଠିକ ନା ଭୁଲ? ଭୁଲ। କେତେ ଶତକଡ଼ା ରହିଛି? 1 ଶତକଡ଼ା ରହିଛି। ମୁଁ କହିବି ବାୟୁରେ ଅମ୍ଳଜାନ 21 ଶତକଡ଼ା ରହିଛି, ଠିକ ନା ଭୁଲ? ଠିକ, 21 ଶତକଡ଼ା ରହିଛି ଅମ୍ଳଜାନ। ତ ଏଇଭଳି ଆମର କିଛି ଆସିଲା ଧର ଖାଲି ଡାଇରେକ୍ଟ ଉତ୍ତର ପଢିବା ପାଇଁ ଆସିବ। ମନେକର ଡ୍ୟାସ୍ ସାର ରୂପରେ ବ୍ୟବହାର ହୁଏ, ଯବକ୍ଷାରଜାନ। ଡ୍ୟାସ୍ ଯୋଉ ଡ୍ୟାସ୍ ଥଣ୍ଡା ଜଳ ବା ବରଫ ସଂସ୍ପର୍ଶରେ ଆସିଲେ ଘନୀଭୂତ ହୋଇ, ବା ଆମେ ପ୍ରଶ୍ନ ଆକାରରେ କରୁଥିଲେ ବାୟୁରେ ଥିବା କେଉଁ ଉପାଦାନ ଥଣ୍ଡା ହେଲେ ଜଳର ଆକାର ଧାରଣ କରେ? ଜଳୀୟ ବାଷ୍ପ। ତ ଏଇଭଳି ଆମର ମଧ୍ୟ ପ୍ରଶ୍ନ ପଡ଼ିପାରେ। ପୂର୍ବପଦର ସମ୍ପର୍କ କଣ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଡ୍ୟାସ୍। କଣ ହବ ନା ଅମ୍ଳଜାନ ଯଦି ଜଳିବାରେ ସାହାଯ୍ୟ କରୁଛି, ଅଙ୍ଗାରକାମ୍ଳ ନିଆଁ ଲିଭିବାରେ ସାହାଯ୍ୟ କରେ। ଜାଣିଲା ତ ଆମେ କହିବା ଯବକ୍ଷାରଜାନ 78 ଶତକଡ଼ା, ଅମ୍ଳଜାନ 21 ଶତକଡ଼ା। ତ ଆମେ କହିବା କଣ ନା ଏଇଭଳି ଆଉ କିଛି ପ୍ରଶ୍ନ ଆମେ କହିବା ଅମ୍ଳଜାନର ଉପଯୋଗିତା ବୁଝାଇ ଲେଖ ଦୁଇଟି ଧାଡ଼ିରେ, ଦୁଇ ନରିଆ ବୋଲେ ଦୁଇଟି ଧାଡ଼ିରେ, ଏକ ନରିଆ ବୋଲେ ଗୋଟେ ଧାଡ଼ିରେ। ଆମେ କହିବା ଅଙ୍ଗାରକାମ୍ଳର ଉପଯୋଗିତା ବୁଝାଇ ଲେଖ। ଅମ୍ଳଜାନ ଉପଯୋଗିତା ପଡିଥିବ, ଆମେ ଲେଖିଦବା ସାଙ୍ଗେ ସାଙ୍ଗେ କଣ ନା ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଲେଖିବ ଅମ୍ଳଜାନକୁ ଲୁହା କାଟିବାରେ ମଧ୍ୟ କଣ ନା ଲୁହା କାଟିବାରେ ମଧ୍ୟ ବ୍ୟବହାର କରାଯାଏ। ଆମେ କହିବା ଅଙ୍ଗାରକାମ୍ଳର ବ୍ୟବହାର ଲେଖ। ଅଙ୍ଗାରକାମ୍ଳ କୋଉଥିରେ ବ୍ୟବହାର ହୁଏ ନା ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ବ୍ୟବହାର ହୁଏ, ଥଣ୍ଡା ପାନୀୟ ପ୍ରସ୍ତୁତିରେ ବ୍ୟବହାର ହୁଏ, ଆଉ କୋଉଥିରେ ନା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ଯବକ୍ଷାରଜାନ କୋଉଥିରେ ବ୍ୟବହାର ହୁଏ? କେମିତି ବ୍ୟବହାର ହୁଏ ନା ଯବକ୍ଷାରଜାନ ସାର ଆକାରରେ ବ୍ୟବହାର ହୁଏ। ଜଳୀୟବାଷ୍ପ ବର୍ଷା ହେବାରେ, ବର୍ଷା ସୃଷ୍ଟି କରିବାରେ ବ୍ୟବହାର ହୁଏ। ଧୂଳିକଣା ନା ଆଲୋକ ଯିବାରେ ବ୍ୟବହାର ହୁଏ ବା ଆଲୋକର ଗତି, ମାନେ ଆଲୋକ ପରିବହନ ପାଇଁ ବ୍ୟବହାର ହୁଏ। ତ ଏଇଭଳିଆ ଆମର ପ୍ରଶ୍ନ ରହିବ ବା ପଡିବ, ବାୟୁମଣ୍ଡଳ ଥିବା ବିଭିନ୍ନ ଉପାଦାନ ପରିମାଣକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ତମେ ଏଇଭଳିଆ କରିଦବ, ଲେଖିଦବ ବାୟୁମଣ୍ଡଳ ବିଭିନ୍ନ ଉପାଦାନ ପରିମାଣ, ଗୋଟେ ବୃତ୍ତ କରିଦେଲ, ଗାର ପକେଇ ଏଇଟା ଏତିକି ପରସେଣ୍ଟ, ଏଇଟା ଏତିକି ପରସେଣ୍ଟ, ତୀର ଚିହ୍ନ ଦେଇ ଲେଖିଦବ। ଏକାଥରେ ସୁନ୍ଦର ହେଇକି ନମ୍ବର ପାଇଯିବ। ଜାଣିପାରିଲ ପିଲାମାନେ? ତ ଆମେ ମାନେ ବର୍ତ୍ତମାନ ବହିଟାକୁ ଭଲ ଭାବରେ ଟିକେ ପଢିବା। ୟା ପରେ ଆମେ ଲାଇଭ୍ କ୍ଲାସ୍ କରନ୍ତେ, କିନ୍ତୁ ଲାଇଭ୍ କ୍ଲାସ୍ କଲେ ନେଟୱାର୍କ ବହୁତ ପ୍ରୋବ୍ଲେମ ହେଉଛି। କିଛି ପିଲା ଆମର କୌଣସି କାରଣବଶତଃ ଯୋଗଦାନ କରିପାରୁନାହାନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ତମ ପାଖରେ ପାଠଟା ପହଞ୍ଚିଲେ ତମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ, ଯେତେ ଆଜି ବର୍ତ୍ତମାନ ଦେଖି ନ ପାରିଲ, ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓଟି ଦେଖିବ। ଆଉ ଯଦି ଭିଡ଼ିଓଟି ନ ଦେଖିବ, ଏତେ ପରିଶ୍ରମ କରିକି ବୃଥା ହେଇଯିବ, ଲାଭ ବି କିଛି ହବନି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ତୃତୀୟ ପାଇଁ ପ୍ରସ୍ତୁତ ହବ, ବାୟୁ ବିଷୟରେ ବୁଝିବ, ବାୟୁ ବିଷୟରେ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କଲି, ଏଇ ପ୍ରଶ୍ନ ଗୁଡ଼ିକ ହଉଛି ବିଷୟର ନୋଟ ବା ସାରାଂଶ। ତାକୁ ତମେ ଯାହା ଜାଣିଲ ଖାତାରେ ଲେଖିବ, ପଢିବ ଏବଂ ମନେ ରଖିବ। ପରୀକ୍ଷାରେ ଯାହା ପଢିବ ପ୍ରଶ୍ନ ଉତ୍ତର, ତାପରେ ସଚେତନ ହେଇକି ନିର୍ଭୀକତାର ସହିତ ସ୍ପଷ୍ଟ ଭାବରେ ସ୍ଥିର ଚିତ୍ତରେ କଣ କରିବ ନା ଉତ୍ତର ଲେଖିବ। ବୁଝିପାରିଲ ପିଲାମାନେ? ଆଉ ଉତ୍ତର ଲେଖିଲା ବେଳେ କୌଣସି ପ୍ରକାର ଶଠତା ଅବଲମ୍ବନ କରିବ ନାହିଁ। ଠକା ଠକି କୋଉଠି ଦେଖି ଲେଖିଦବା, ଏଟା କରିଦବା, ଏଟା କରିଦବା, ଏମିତି କରିବ ନାହିଁ। ଯେତିକି ଉତ୍ତର ଆସିବ ସେତିକି ଉତ୍ତର ଲେଖିବ ଏବଂ ସେ ଉତ୍ତର ନିଜ ମନରୁ ତମେ 8 ନମ୍ବର ପରୀକ୍ଷାରୁ ତମେ 5 ନମ୍ବର ରଖ, ଜାଣିବ ଯେ ମୁଁ ଏଇ ପାଳି 5 ନମ୍ବର ରଖିଛି, ଆର ପାଳିକୁ 6 ନମ୍ବର ରଖିଛି। ଆଉ ଘର ଲୋକ ଯଦି କୁଆଡେ ଯାଇଛନ୍ତି, ମୁଁ ଟିକେ ବହିଟା ଆଣି ଦେଖିଦେବି ଉତ୍ତର କଣ, ହଁ ଏ ଉତ୍ତର ଲେଖିଦେବି, ନା ନାଇଁ, ସେଇଭଳିଆ ଆମେ କଲେ ଆମର ନିଜର କ୍ଷତି ହବ। ତେଣୁ ପିଲାମାନେ, ତମେ ମାନେ ଭଲ ଭାବରେ ବହିଟା ପଢିବ, ଭିଡ଼ିଓକୁ ଦେଖି ବୁଝିବ ଏବଂ ପ୍ରଶ୍ନ ଉତ୍ତର ଗୁଡାକ ଶୁଣିବ ଏବଂ ପରୀକ୍ଷା ପାଇଁ ପ୍ରିପାରେସନ ହବ। ଧନ୍ୟବାଦ।